85 ବର୍ଷ ବୃଦ୍ଧଙ୍କ ଉପରେ ଆକ୍ରମଣର ଅଭିଯୋଗ। ଘଟଣାଟି ଘଟିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ରାଇସମେଲ ଅଞ୍ଚଳରେ। ସୂଚନା ମୁତାବକ ଦୀର୍ଘ 22 ବର୍ଷ ପୂର୍ବରୁ ନଳ ପାଇଟାଳ ରାଇସମେଲ ଠାରେ ଏକ ଝୁମ୍ପୁଡ଼ି ଚାଳ ଘରେ ରହୁଥିଲେ। 1999 ମସିହା ମହାବାତ୍ୟାରେ ତାଙ୍କ ଚାଳ ଘରଟି ଭାଙ୍ଗିଯିବାରୁ ସେ ଆଉ ସଜାଡ଼ି ପାରୁନଥିଲେ। ସେହି ସମୟରେ ଆଇରନ୍ ଟ୍ରକ୍ରେ ଡ୍ରାଇଭର ହିସାବରେ କାର୍ଯ୍ୟ କରୁଥିବା ନିତ୍ୟାନନ୍ଦ ସ୍ୱାଇଁଙ୍କର ରହିବା ପାଇଁ କୌଣସି ଘର ନଥିବାରୁ ସେ ବାସହୀନ ହୋଇ ଏଣେତେଣେ ବୁଲୁଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ସାହାଯ୍ୟ କ୍ରମେ ନଳ ପାଇଟାଳଙ୍କ ଘରେ ଆଶ୍ରୟ ନେବାକୁ ତାଙ୍କୁ ଅନୁରୋଧ କରିଥିଲେ। ବୃଦ୍ଧ ନଳଙ୍କର ଅର୍ଥ ଅଭାବ ଥିବାରୁ ସେ ନିତ୍ୟାନନ୍ଦଙ୍କୁ ତାଙ୍କର ଭଙ୍ଗା ଘରକୁ ସଜାଡ଼ି ସେଠାରେ ରହିବା ପାଇଁ କହିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଆଶ୍ରୟ ଦେବା ହିଁ ନଳଙ୍କ ପାଇଁ ପାଲଟିଥିଲା ମହାବିପଦ। ନିତ୍ୟାନନ୍ଦ କିଛି ଦିନ ରହିବା ପରେ ତାଙ୍କ ପରିବାରକୁ ଆଣି ସେ ଜାଗାରେ ରଖିବାରୁ ଆରମ୍ଭ ହୋଇଥିଲା ଝଗଡ଼ା। ମୁଁ ନା ନଳ ପାଇଟାଳ, କେଉଁଠି ରହୁଛ? ରାଇସ। କ'ଣ ହେଇଛି ଘଟଣା? ଘଟଣା ହେଇଛି ଏ ଯେ କାଲି ରାତିରେ ଅଧରେ ଯାଇକିରି ସେ ଘରକୁ ବାଡ଼େଇ ମୋ ଘରେ ପଡ଼ୁଥିଲା। ପରେ ତୁ କହୁଛୁ ତୋର ଅଧକୁ ମୋର ଅଧ, ନିତ୍ୟାନନ୍ଦ ସ୍ୱାଇଁ। ସିଏ ଘର ହେଲାନି ତ କେଉଁ କାଳୁ ହେଲା ସେ ଘର ପରା ଆଉ ଆଜିକାଲି କ'ଣ ତମ ଘରେ ସେ ରହୁଥିଲା? ହଁ, ଭଡ଼ାକୁ ରହିଥିଲା। ଭଡ଼ା ରହିଲା, ରହିକରି ସେ ଘରକୁ ଭଡ଼ା ରହି ତା ଘର ତୁଲିଲା। ମୁଁ କହିଲି ତୋର ଭଡ଼ା ଦରକାର ନାହିଁ ନା ମୋର ଘୋଡ଼ା ଦରକାର ନାହିଁ, ତୋର ଘରେ ନେବୁ ନା ତୁ ସୁବିଧାରେ ଚଳିଲେ, ତୁ ଜେଗା ବାଡ଼ି କିଣିକି ତୋର ସୁବିଧାରେ ଚଳିଲେ ବାପା, ତୁ ସୁବିଧାରେ ଚାଲ, ତେତେ ମୁଁ ଭଡ଼ା ଦୁଇ ପଇସା ମାଗିବିନି ନା ତୁ ମୋତେ ଘୋଡ଼ା ଦୁଇ ପଇସା ଏବେ ଚାହୁଁ ଯେ କାଲି ଯେତେ ଯାଏଁ ଘରର ବାଡ଼େଇକିରି ଘରେ ପଶିଲା ମୁଁ ଭୟରେ ଆଉ ବାହାରିଲା ଓ ଘରଟାକୁ ମୁଁ ଦେବି ତେତେ କେମିତି, ମୁଁ ତେତେ ଦେବାର ମୋର ତ ଉପାୟ ନାହିଁ ନା ତୋର ଅଧକୁ ମୋର ଅଧ। ସୁଦା ଯେ କାନ୍ଦି କଣ୍ଡରା ବାଣ ଗରା ପାଣ ପଠାଣ ଯାହା ତା ପାଟିକି ଆସେ, ତୋର ଅଧକୁ ମୋର ଅଧ, ମୋ ଘର ତୁ କିଏ ସେ ରହିବୁ ସେ ଘରେ ମୋ ଘର, ଏମିତି କବାଟୁ ବାଡ଼ିଆ ବାଡ଼ି କରିକି କାଲି ସାରା ପାଇଲି। ମୁଁ ସବୁ କହେ ମୁଁ ସେ ନ୍ୟାୟ ଚାହିଁ କିଛି ମୁଁ କି ହିସାବରେ ମୋ ଜାଗାଟାକୁ ଦେଉଥିଲି। ମୋ ନାଁ ବେଣୁଧର ଗୁରୁ। ସିଏ ଗୋଟେ ନିରୀହ ଗରିବ ଲୋକ, ସିଏ ଆଜିକି 75 ମସିହାରୁ ଦୋଷକିରୁ ଥିଲା। ଦୋଷକିରୁ ଆମକୁ ଉଠେଇ ନେଇକିରି ଆମେ କେନାଲ ପାରି ପଞ୍ଜା ରହିଲେ, ଆମେ ରାଇସିମିଲି ପଞ୍ଜା ରହିଲେ, ସିଏ ସେ କାଳରୁ ଆସିଲା। 78 ମସିହାରୁ ଆମେ ଆସି ରହିଲାଣୁ, ରହିବା ଭିତରେ ଇଏ ଆମେ ବ୍ୟବସାୟ ବାଣିଜ୍ୟ କରିଯାଉଛୁ, ଇଏ କରୁଛୁ। 2019 ବାତ୍ୟା ଯେତେବେଳେ ଘରଦ୍ୱାର ଭାଙ୍ଗିଗଲା, ଇଏ ନିତ୍ୟାନନ୍ଦ ସ୍ୱାଇଁ ମୋତେ ରୋଡ଼ରେ ଦେଖାଲା, ଦାଦା କ'ଣ କରିବି, ମୁଁ ଗୋଟେ ଡ୍ରାଇଭର ଲୋକ, ମୋତେ କହୁଛି ଟିକେ ସାହାଯ୍ୟ ସହାନୁଭୂତି କର। ମୁଁ କ'ଣ ମୁଁ ସାହାଯ୍ୟ କରିବି, ଘରଦ୍ୱାରଟା ଆମର ସବୁ ଭାଙ୍ଗିଯାଇକି ଆମେ ପଡ଼ା କରିଛନ୍ତି। ଆଉ ଯଦି କହୁଛୁ ମୁଁ ଜଣେ ତୁମର ସେଇଠିକା ଲୋକ ଅଛି, ସେ ତା ଘର ଗରିବ ଲୋକଟା କରିପାରୁନି, ଦୁଇ ଜଣ ମିଶିକି ଯଦି ଘର ଦୁଇ ବଖରା କରିଦେବ, ତୁ ବଖରେ ଚଳିବୁ ସେ ବଖରେ ଚଳିବ, ତୋର ଭବିଷ୍ୟତ ତୋର ତୋର ଘର ଦ୍ୱାରା କେଉଁଠୁ କରାଉ, ତୁ ତୋର ପଳେଇବୁ। ଆଉ ଏଇ ଆଗରେ ଆଙ୍କୁ ମିଶାମିଶି ମୁଁ କରେଇଦେଲି, ଘର ତୋଳା ହେଲା। ଘର ତୋଳିବା ଭିତରେ ଯେଉଁ ଚୁକ୍ତି ଅନୁସାରେ ଯେମିତି ଏକୁଟିଆ ରହିବା କଥା, 2 ବର୍ଷ ରହିଲା, ପିଲା ତୁଆ ଯେତେବେଳେ ଆଣିକି ଆସିଲା, ଇଏ ତାକୁ ଘରେ ପୁରେଇଲାନି, କହିଲା ତୁ ତ ଏକୁଟିଆ ରହିବୁ କହୁଛୁ, ତୁ ପିଲା ଛୁଆ କ'ଣ ଆଣିକି ହେଲାଣୁ? ସେ ଜଗବନ୍ଧୁ ନାୟକ ଥିଲା ପ୍ରେସିଡ଼େଣ୍ଟ, ଜଗବନ୍ଧୁ ନାୟକ 10-15 ଜଣ ବସିକି ତାକୁ ଫାଇନାଲ୍ କଲେ, ତାକୁ 6 ମାସ ସମୟ ଦିଅ, ତୋର ଟଙ୍କାର ସୁଧ ନାହିଁ ନା ତା ଘରର ଭଡ଼ା ନାହିଁ, ତୋର ଘର ଦ୍ୱାରା ତୋଳିଲେ ତୋ ତୁ ଜାଗା ଛାଡ଼ିଦେଇ ଚାଲିଯିବୁ, ପଇସାପତ୍ର ବି ଦେବାର ନଥିଲା। ତେଣୁ ଆମେ ଆପତ୍ତି ଭିତରେ ସଂଗଠନରେ ବସି ଗୋଟେ ବିଚାର କରି ଯେ ଏତେ ଗୁଡ଼ାଏ ପଇସା ଖର୍ଚ୍ଚ କରିଛି ସେ କାହିଁକି ତାକୁ ଦିଅ, ଫାଇନାଲ୍ ହେଇଯାଇଥିଲା। ଫାଇନାଲ୍ ହେବା ଭିତରେ ଟଙ୍କା ସଂଗଠନରୁ ନେଲାନି, 70,000 ଟଙ୍କା ଇଏ ଦାଖଲ କରିଛି, ତାକୁ ଯେତେ ପ୍ରକାର ପିଅନ ରଖିଲେ କହିଲେ ମୁଁ ଦାନ କରିଦେଲି ଆଖଣ୍ଡର ମଣିକି। ଏବେ କେତେଟା ଆମ ସାହିତ୍ୟର ମୁଷ୍ଟିମୟ ଲୋକ ତାକୁ ବିଭିନ୍ନ ପ୍ରକାର ପ୍ରଶ୍ରୟ ଦେଇ ଇଏ ଗରିବ ନିରୀହ ଲୋକଟା ଗରିବ ଲୋକ ଜାଣ ତା ଉପରେ ନିର୍ଯାତନା କରି ଘର ବାଡ଼ ହୁଅନ୍ତି, ଘର ପୋଡ଼ିଦେବୁ, ଇଏ କରି ମୋର ଅଟେ ଅମକ ଏଇଭଳିଆ କରିକିରି ତାକୁ ହଇରାଣ କରୁଛି, ଥାନା ଫାଣ୍ଡି କୋର୍ଟ କଚେରୀ ଏଇସବୁ ଧନ୍ଦାରେ ଲାଗିଛି। ତେଣୁ ମୁଁ ମୁରବୀ ଦୃଷ୍ଟିରୁ ମୋ ଉପରେ ପ୍ରେସର ସବୁବେଳେ ପକାଉଛି ଯେ ତୁମେ ଆଣିକି ମୋତେ ହାବୁଡ଼େଇଲ, ଏ ଲୋକ ଏଇଆ କରୁଛି,
थाना आश्रय से नहीं विचार थाना बाला हम कोर्ट विचार हम दुई जन घर को नहीं झगड़ा बढ़िवार स्थानीय भद्र लोक क्लब सदस्य को नहीं एक बैठक बसी नित्यानंद खर्च कर टंका नहीं घर छाड़ा परामर्श दि जाता नल पाइटा अभियोग अनुजाई होता निष्पत्ति को नित्यानंद न मानवा पर पारादीप आदर्श थानार पुणि एक फैसलानामा मध्यम निष्पत्ति नित्यानंद नल को गाड़गुलज करने सहित किसी असामाजिक व्यक्ति धमक देते किंतु अंपटे नित्यानंद एक कथा को खंडन कर पूर्वर नल पाइटा घर दुईज नाम भद्रलोक जरिया कर नित्यानंद एवं नल पाइटा कर अभियोग संपूर्ण मिथ्या बोली से प्रकाश कर मो नाम नित्यानंद स्वाई ये संपूर्ण मिछ जदि मो घर टाकने कह आमर बोलिकी आप अलग लोक बोली मुझे बर्दाश्त कर मोर पेपर अच्छे थाना मुझे अभियोग कर थाना वाला भी कल की ऊर्ध पंचायत डकई से मैंने न्याय करने को कल सन्ध्या कही बर्तमान काली आम आम ना भी सी गोटे केस दे प्रभाकर लेंका ना दिलीप नायक ना मो ना घर पड़ी केस रे सी गोटा पकईकि मिथ्या केस कर मो घर टाक धमक दुहत किसी लोकों परचनारे पड़ी से एमती करनंद रिपोर्ट।